ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରୁ 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯଦି କହିବା ଏହା ଅଧିକ ଘନୀଭୂତ ହେବା ସହ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେବା ସହ ଲଘୁଚାପର ରୂପ ନେବ 20 ତାରିଖ ବେଳକୁ। ଏହା ତାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅବପାତରେ ପରିଣତ ମଧ୍ୟ ହୋଇପାରେ। ସଦୃଶ ଲଘୁଚାପ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ, ଯାହା କୁହାଯାଉଛି ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି 22 ତାରିଖ ବେଳକୁ ଅବପାତର ରୂପ ନେବ, ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବାତ୍ୟାରେ ପରିଣତ ହେବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ କୌଣସି ବି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ ଏବଂ ବର୍ଷା କଥା ଯେଉଁ କଥା ଆସୁଛି, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ବର୍ଷା 24 ତାରିଖରୁ ହେବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ବି ସୂଚନା ଦିଆଯାଇନି। ଏବଂ ଯଦି କହିବା ଯେଉଁ ବାତ୍ୟା ଆଶଙ୍କା ରହୁଛି ବା ଆକଳନଟା ବଢ଼ୁଛି, ଯଦି କହିବା କି ଯେଉଁ ପୂର୍ବରୁ ମଡ଼େଲ ଯାହା ରହିଥିଲା, ବିଭିନ୍ନ ମଡ଼େଲ ଦର୍ଶାଉଥିଲେ କି ବାତ୍ୟା ନେଇକି କୁଆଡ଼େ ରହିବ, କେତେ କେଉଁ ତାରିଖରେ ବାତ୍ୟା ରୂପ ନେବ ତାହା ମଧ୍ୟ ଦର୍ଶାଉଥିଲେ। ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ଯାହା ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି, ଏହା ବାତ୍ୟା ପାଇଁ ଯେଉଁ ରହିଛି ଉପକୂଳ ରହିଛି, ବର୍ତ୍ତମାନର ପରିସ୍ଥିତି ଉପକୂଳ ରହିଛି, ଯାହାର ପ୍ରଭାବରେ ଏହା ଅଧିକ ସକ୍ରିୟ କରିବ ବା ଅବପାତଟି ଅବପାତରେ ପରିଣତ ହେବା ପରେ ଏହା ଅଧିକ ମାନେ ବାତ୍ୟା ପାଇଁ ଉପଯୋଗୀ ରହିଛି ଏବଂ ବାତ୍ୟା ହେବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ 20 ତାରିଖରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇସାରିବ, ତାପରେ ହିଁ ତା'ର ପ୍ରଭାବ କେତେ ରହିବ, ତା'ର ଗତି କେଉଁଆଡ଼େ ରହିବ, ଏହାର କେଉଁ ଆଡ଼କୁ ମୁହାଁଇବ, ଏହା ଯେଉଁ ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ, ନା ଆନ୍ଧ୍ର ଆଡ଼େ ମୁହାଁଇବ, ନା ଓଡ଼ିଶା ମୁହାଁଇବ, ଓଡ଼ିଶା ଉପରେ କେତେ ପ୍ରଭାବ ରହିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାଇବ। ବର୍ତ୍ତମାନଠୁ ଆକଳନ କରିବା ନିର୍ଦ୍ଦିଷ୍ଟ ଆକଳନ ସମ୍ଭବ ନୁହେଁ ଏବଂ ବାତ୍ୟାକୁ ଏଡ଼ାଇ ନ ଦିଆଯାଇପାରେ ବୋଲି ଯାହା ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି। କିନ୍ତୁ ଲଘୁଚାପ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହାର ସ୍ପଷ୍ଟ ଆକଳନ କରାଯାଇପାରିବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ, ପ୍ରଶ୍ନ କାଳ ସୋମବାରରୁ ଶୁକ୍ରବାର ରାତି 8:30।